ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ କବିତା ଉପସ୍ଥାପନ କରିବାକୁ ଯାଉଅଛି। କବିତାଟିର ଶୀର୍ଷକ ହେଉଛି ପ୍ରାତଃ। କବିତାଟିର ଲେଖିକା ହେଉଛନ୍ତି ଡକ୍ଟର ଗୀତା ମହାପାତ୍ର, ଅବସରପ୍ରାପ୍ତ ବରିଷ୍ଠ ପ୍ରାଧ୍ୟାପିକା। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଗୀତା ମହାପାତ୍ରଙ୍କ ଦ୍ୱାରା ଲିଖିତ ଏହି ଅତି ସୁନ୍ଦର ଓ ମନଛୁଆଁ କବିତାଟିକୁ ପଠନ କରିବା। ପ୍ରାତଃ। ସୂରୁଜ ଉଇଁଲା, ସିନ୍ଦୁରା ଫାଟିଲା, ନାଲି ଅବିରରେ ନଭରଙ୍ଗୀ ହେଲା। ତିମିର ଘୁଞ୍ଚିଲା, ଫରଚା ହୋଇଲା। ପକ୍ଷୀ କାକଳିରେ ଶୂନ୍ୟ ରାଜପଥ କୋଳାହଳ ହେଲା, କୋଳାହଳ ହେଲା। ସୂର୍ଯ୍ୟ ଦରଶନ ନନାଙ୍କ ସରିଲା, ଦୂର ଦେଉଳରେ ଘଣ୍ଟ ବାଜିଲା। ଶଙ୍ଖ ହୁଳହୁଳି ଗାୟତ୍ରୀ ମନ୍ତ୍ର ବ୍ରାହ୍ମଣର ତୁଣ୍ଡେ ଉଚ୍ଚାରଣ ହେଲା, ଉଚ୍ଚାରଣ ହେଲା। କୋଇଲିର ଗୀତ ସ୍ପଷ୍ଟ ଶୁଭିଲା। ଲୋକ ଗହଳିରେ ସୁନସାନ ରାସ୍ତା ଉଠିଲା ପଡ଼ିଲା, ଉଠିଲା ପଡ଼ିଲା। ଝିଅ ବୋହୂଙ୍କର ନିଦ୍ରା ଭାଙ୍ଗିଲା। ବାସି କାମ ସାରି ସକାଳୁ ସକାଳୁ ଗଉଡ଼ୁଣୀ ଠାରୁ କୁନି ଝିଅଟିଏ କ୍ଷୀର ଆଣିଗଲା, କ୍ଷୀର ଆଣିଗଲା। ମର୍ଣ୍ଣିଂ ୱାକ୍ର ଭିଡ଼ ଲାଗିଗଲା। ଗାଡ଼ି ମଟରର କେଁ କେଁ ଶବ୍ଦ କାନରେ ପଡ଼ିଲା, କାନରେ ପଡ଼ିଲା। ପ୍ରାତଃ ସରିଲା, ଦିବସ ଆସିଲା। ଦିବାକରର ସୁନେଲି ଖରା ଜଗତବାସୀଙ୍କୁ କର୍ମଠ କଲା, କର୍ମଠ କଲା। କଅଁଳ ଖରାର ଅବସାନ ହେଲା, ଫୁଲ କଢ଼ି ସବୁ ପ୍ରସ୍ଫୁଟିତ ହେଲା। ପତରର ଧାରେ କାକରର ଟୋପା ଶୁଖି ଶୁଖିଗଲା। ପ୍ରାତଃ ସରିଲା, ଦିବସ ଆସିଲା, ଦିବସ ଆସିଲା। ଦର୍ଶକ ବନ୍ଧୁ, ଏହା ଥିଲା ପ୍ରାତଃ କବିତା। କବିତାଟି ଯଦି ଭଲ ଲାଗିଲା ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ।